କହୁ କହୁ ସତ କହିଦେଲେ ଗଣଶିକ୍ଷା ମନ୍ତ୍ରୀ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ମନ୍ତ୍ରୀ ସମୀର ଦାସ ସେ କହିଛନ୍ତି ନାରୀ ସୁରକ୍ଷାରେ ଓଡ଼ିଶା ପଛରେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ସବୁଠୁ ପଛୁଆ ରହିଛି ସମୀର ଦାସଙ୍କର ଏଭଳି ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବେ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ଦୁଷ୍କର୍ମ ଭଳି ଘଟଣା ବଢିବାରେ ଲାଗିଛି କିନ୍ତୁ ନ୍ୟାୟ ଦେବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର ତାର ଉଦାହରଣ ହେଉଛି କୁନ୍ଦୁଲି ବେବିନା ଏବଂ ପରୀଭଳି ପ୍ରସଙ୍ଗ ଅଭିଯୁକ୍ତଙ୍କୁ ଗିରଫ ବଦଳରେ ଏଠାରେ ସୁରକ୍ଷା ଦିଆଯାଉଛି ଯାହାକୁ ଆଜି ନିଜ ଦଳର ମନ୍ତ୍ରୀ ନିଜ ମୁହଁରେ ସ୍ୱୀକାର କରିଛନ୍ତି